କୋର୍ଟରେ ଚାକିରି କରାଇଦେବା ନାମରେ 27 ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗରେ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଗଣ୍ଡାଧାର ଗ୍ରାମ ପଞ୍ଚାୟତ ସରକୁମ୍ପା ଗ୍ରାମର ୱେବ୍ ସାମ୍ବାଦିକ ବଂଶୀଧର ପଟ୍ଟନାୟକଙ୍କୁ ଗତ ମଙ୍ଗଳବାର ସ୍ଥାନୀୟ ପୋଲିସ ଗିରଫ କରିଛି। ସୂଚନା ଅନୁସାରେ 2018 ମସିହା ଡିସେମ୍ବର ମାସରେ ନିଜକୁ ଜଣେ ପ୍ରତିଷ୍ଠିତ ବ୍ୟକ୍ତିର ପରିଚୟ ଦେଇ ବିଶାଖାପାଟଣାର ଏମ୍ ନାନି ବାବୁଙ୍କ ସହ ଧୀରେ ଧୀରେ ବନ୍ଧୁତା କରିଥିଲେ ବଂଶୀଧର। ପରେ ନାନି ବାବୁଙ୍କୁ ବ୍ରହ୍ମପୁର କୋର୍ଟରେ ସୁପରଭାଇଜର ପୋଷ୍ଟ ଦେବା ସହ 90 ଜଣ ଶ୍ରମିକଙ୍କୁ ଚାକିରି ଦେବେ ବୋଲି କହି ପ୍ରତ୍ୟେକ ଶ୍ରମିକମାନଙ୍କଠାରୁ 30,000 ଟଙ୍କା ଲେଖାଏଁ ସମୁଦାୟ 27 ଲକ୍ଷ ଟଙ୍କା ଆଦାୟ କରିଥିଲେ ବଂଶୀଧର। ହେଲେ ଟଙ୍କା ପାଇବା ପରେ ନିଜ ଫୋନ୍କୁ ସ୍ୱିଚ୍ ଅଫ୍ କରିଦେଇଥିଲେ ବଂଶୀଧର। ଏଣେ ଠକେଇ ହୋଇଥିବା ଜାଣିବାକୁ ପାଇ ଏମ୍ ନାନି ବାବୁ ବଂଶୀଧରଙ୍କ ଠିକଣା ଜାଣିପାରି ବିଶାଖାପାଟଣାରୁ ଆସି ଜଗନ୍ନାଥ ପ୍ରସାଦ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ଥାନା ଅଧିକାରୀ ଦିଲୀପ ସ୍ୱାଇଁ ସରକୁମ୍ପା ଗ୍ରାମରେ ଥିବା ବଂଶୀଧରର ବାସଗୃହରେ ଚଢ଼ାଉ କରି ନକଲି କାଗଜପତ୍ର ସହ ନଗଦ 48,000 ଟଙ୍କା ଜବତ କରିବା ସହ ବଂଶୀଧରକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ତେବେ ପୋଲିସ ତାଙ୍କୁ ଧରିବା ପରେ ସେ ଫୋକସ୍ ଅନ୍ ନେସନ୍ ନାମକ ଏକ ୱେବ୍ ଚ୍ୟାନେଲରେ ସାମ୍ବାଦିକ ଭାବେ କାମ କରୁଥିବା ଜାଣିବାକୁ ପାଇଥିଲେ। ଏମ୍ ନାନି ବାବୁ ନୌକରୀ ଦେଲାକେ ବୋଲା ତ ଆଦମୀ ଲୋକ ଲେଖା ଆଣିକେ ବୋଲ ଦିଆ କହିଲେ ଓଡ଼ିଆ ଆଦମୀ ଚିଟିଂ କରିଥାଏ ଆନ୍ଧ୍ରାବାଲକୁ ଲେଖା ହଉ କହିଲେ ଆନ୍ଧ୍ରାବାଲ ସେ ତୁମକୁ ଏକଦମ ସୁପରଭାଇଜର କା ନୌକରୀ ଦେଲା ଦେଗା ଆଉର୍ ଇଏ ପୁରା ତୁମର ଅଣ୍ଡର ମେ କାମ କରେଗା ଦୋ ଜାଜ ହେ ବୋଲ ଦିଆ ଓ ଲୋକ ବ୍ଲାକ ରୋଜ ଆଣ୍ଡ ବ୍ଲାକ ଡାଇମଣ୍ଡ ହେ ଜାଜ କା ନାମ ବୋଲ ଦିଆ ଓ ଠିକ ହେ ଆଉର୍ ହମ ଲୋକ ଉଧର ବରହମପୁର ପୋର୍ଟ ହେନା ଉଧର ଲେଖା ଆନେକେ ବୋଲା ହମ ଲେଖା ଆୟା ଆଦମୀକୁ दो महीना वो लोग को खाना सब खिलाया दो रूम लिया था हम लोग अरजवली में रूम एक है और IREL में एक रूम लिया था आदमी को पूरा मैं उधर रखा रखे तो फिर बाद में ये फ़ोन पूरा बंद कर दिया। दो महीने से हम लोग घूम रहे हैं उसके लिए नहीं तो नहीं मिला। अभी रात को हम लोग दो संडे को रात को वो दारू पी रहा है उधर दुकान में गया था हम लोग देखा उसको उसको पीछे आके उधर उसका घर का दूसरा गाँव में वो अंदर गया था उधर वो विलेज का आदमी पूरा आ गया। फिर बाद में हम लोग मेरा भाई और दूसरा दोस्त है जाके पुलिस में कंप्लेंट करके पुलिस को उधर लेके आया था। कितना रुपए का घोटाला हुआ था कितना आदमी से? 90 आदमी था नहीं तो हम लोग उधर 60 आदमी के लिए अरेंज कर दिया पूरा। कितना 27 लाख से जगन्नाथ प्रसाद सरकुम्पा गाँव बंशीधर पटनायक ଯିଏକି ନିଜକୁ ଜଣେ ଫୋକସ୍ ଲେସନ୍ ଟିଭିର ଯେଉଁ ୱେବ୍ ଚ୍ୟାନେଲ୍ର ସାମ୍ବାଦିକ ବୋଲି କହୁଛନ୍ତି ସେ ଗତ ଡିସେମ୍ବର 2018 ମସିହାରେ ବିଶାଖାପାଟଣା ଯାଇଥିଲେ ଏବଂ ସେଠାରେ କିଛି ଲୋକଙ୍କୁ ଭେଟ ହୋଇଛି। ସେ ନିଜେ ଗୋଟେ ୱାଟରସିପ୍ ଚ୍ୟାନେଲ୍ ଏ ୱାଟରସିପ୍ର ସୁପରଭାଇଜର ପରିଚୟ ଦେଇକି ସେଥିରେ ଲେବର୍ମାନଙ୍କୁ ଚାକିରି ଦେବେ ବୋଲି କହିକି ଜଣକା 30,000 ଟଙ୍କା ଲେଖା ଠକିଥିଲେ। ଡିସେମ୍ବର 2018ରୁ ଅଗଷ୍ଟ 2020 ମଧ୍ୟରେ ସେମାନଙ୍କର ATM କାର୍ଡ଼ ମଧ୍ୟ ଆଣିଦେଇଥିଲେ ଏବଂ ସେମାନଙ୍କର ପଇସା ଡାଇରେକ୍ଟ କଲେକ୍ସନ୍ କରିକି ସେମାନଙ୍କୁ ଚାକିରି ଦେବାକୁ କହିକି ସେମାନଙ୍କୁ ଠକିଲେ ସେମାନଙ୍କୁ ଚାକିରି ଦେଲେନି। ତା'ପରେ ଏମ୍ ନାନି ବାବୁ ବୋଲି ଗୋଟେ ଲୋକ ଯେଉଁଠି ତାଙ୍କ ଘର ହେଉଛି ବିଶାଖାପାଟଣା ସେ ଆସିକି ଆମ ଥାନାରେ ରିପୋର୍ଟ କଲେ। ସେ ରିପୋର୍ଟ ଆଧାରରେ ବଂଶୀଧର ପଟ୍ଟନାୟକଙ୍କୁ ଆମେ ଧରିଲୁ। ତାଙ୍କ ଘରୁ ସେଇ ଯେଉଁ ପିଲାମାନଙ୍କର ଡକ୍ୟୁମେଣ୍ଟସ୍ ATM କାର୍ଡ଼ ଆଉ 48,000 ଟଙ୍କା ଯେଉଁଟାକି ସେ ତାଙ୍କରି ପଇସାକୁ ସେ ରଖିଥିଲେ ସବୁ ସିଜର ହେଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍ ସତ୍ୟ ଯେପରି ଖବର ସେହିପରି ଲେଟେଷ୍ଟ ଖବର ପାଇଁ ଲାଇକ୍ ଶେୟାର ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍ ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।